ଅଷ୍ଟମୀରେ ମୁଁ ନୂଆ ପିନ୍ଧିଛି ନୂଆ, କିନ୍ତୁ ମୋ ନୂଆ ଡ୍ରେସ୍ ପିନ୍ଧିବା ଦେଖି ମୋ ସାନ ଭଉଣୀ ଆଉ ସାନ ଭାଇ ଜମା ସହିପାରୁନାହାନ୍ତି। କଇଁ କଇଁ ହୋଇ କାନ୍ଦୁଛନ୍ତି, ଖାଲି ତ ମାଟିରେ ଗଡ଼ି ଯାଉଛନ୍ତି ଆଉ। କିନ୍ତୁ ମୁଁ ଟିକେ ଖେଚ, ତାଙ୍କ କାନ୍ଦ କଟା ଦେଖି ମୋତେ ଭାରି ଖୁସି ଲାଗୁଛି। ଆତ୍ମା ପୁରା ଖୁସି। ସେ ଖୁସି କେବଳ ଯେଉଁମାନେ ଅଷ୍ଟମୀ ହୁଅନ୍ତି ସେଇମାନେ ହିଁ ଜାଣିପାରିବେ। ମୋତେ ତ ଯେମିତି ଲାଗୁଥିଲା ରଜ କୁମାର ପୂର୍ଣ୍ଣମୀର ବଦଲା ମୁଁ ନେଇଯାଇଛି। ପଛେ ସେ ମାମୁଁ ଘର ପଇସାରେ ନୂଆ ପିନ୍ଧିଥାଏ, ବଦଲାଟା ନେଲା ଭଳିଆ ନେଉଛି। ଆଜ୍ଞା, ଏ କ'ଣ କମ୍ ହୁଅନ୍ତି କି? ରଜ କୁମାର ପୂର୍ଣ୍ଣମୀରେ କ'ଣ ନୂଆ ଦିଖଣ୍ଡ ପିନ୍ଧିଥିବେ ଯେ ଷ୍ଟାଇଲ୍ ମାରି ମୋରି ଆଗରେ ଅଣ୍ଟା ହଲେଇ ପାଦ ଝୁମୁରୁ ଝୁମୁରୁ କରି ଚାଲିବେ। ରଖିଥିଲି ସେବେଠାରୁ ରାଗ ରଖିଥିଲି। ଆଜି ନୂଆ ପିନ୍ଧି ସୁଜେଇ ଦେଲି। ଦେଖୁନ, ସେ ଦୁଇଟା କାନ୍ଦିକିରି ଗଡ଼ୁଛନ୍ତି, ମୁଁ ଏଠି ଭିଡ଼ିଓ କରୁଛି। ମୋ ବୋଉ କହୁଥିଲା ତତେ ଯେଉଁ ପଇସା ମିଳିଛି ସେଇଥିରୁ ଭାଗ କରି ତୁ ଆଣିବୁ, ତୋ ସାନ ଭାଇ ଭଉଣୀଙ୍କ ପାଇଁ ବି ଆଣିବୁ। ମୁଁ କହିଲି ନା, ତାଙ୍କ ପାଇଁ ମୁଁ ଆଣିପାରିବିନି। ବୋଉ କହିଲା କାହିଁକି ଆଣିବୁନୁ? ମୁଁ ଟିକେ ନରମ ହେଇକିରି କହିଲି, ବୋଉ, ଆମ ମାଳିକାରେ ତ ଲେଖା ହୋଇନି ବଢ଼ୁଆ ସାନମାନେ ପିନ୍ଧିବେ ନୂଆ ବୋଲି। ମୁଁ କାହିଁକି ଶାସ୍ତ୍ର ବିରୁଦ୍ଧରେ ଯିବି କହିଲୁ? ହେ ବୋଉ ହେ, ତୁ କ'ଣ ମୋତେ ପାପରେ ପକେଇବୁ? ତୁ କ'ଣ ଚାହୁଁଛୁ ମୁଁ ପାପରେ ପଡ଼ି ନର୍କରେ ଘାଣ୍ଟି ହୁଏ ବୋଲି? କହିଲୁ ତୁ ଯାହା କହଲ ବୋଉ, ମୋତେ ଭାରି କୁଲୁ କୁଲୁ ଲାଗୁଛି ତାଙ୍କୁ ଏମିତି ଭିକାରୀ ଅବସ୍ଥାରେ ଦେଖି। ଯାଉছিল ବୋଉ ରିଲ୍ସଟେ କରି ଦେଖେଇ ହେବି ମୁଁ ନୂଆ ଡ୍ରେସ୍ ପିନ୍ଧିଛି ବୋଲି, ଆଉ ସବୁ ଘରର ସାନ ପୁଅ ଝିଅଙ୍କୁ ସେୟାର କରିବି, ତାଙ୍କର ପଛ ଜଳାପୋଡ଼ା କରିବି। ହଁ ବା, ମୁଁ ଟିକେ ଖେଚଡ଼ ପିଲାଟା, ପଡ଼ୁଛି ନା?